ବୟସରେ ରୋଜଗାର କରି ପରିବାରର ପେଟ ପୋଷିବା କଥା, ସେହି ବୟସରେ ବିଛଣାରେ ପଡ଼ି ଦିନ କାଟୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦୁଇ ବର୍ଷ ହେଲା ଅଜଣା ରୋଗର ଶିକାର ହୋଇ ଘରେ ପଡ଼ିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ଗାଁର ନୂଆ ସାହିର ବିନୋଦ କୁମାର ସାହୁଙ୍କ କଥା। ଦୁଇ ବର୍ଷ ହେଲା ପେଟ ପୋଷିବା ପାଇଁ ଦିନ ମଜୁରିଆ ଭାବେ କାମ କରିବାକୁ ସୁଦୂର ଚେନ୍ନାଇ ଯାଇଥିଲେ, ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଘରକୁ ଫେରି ଆସିଲେ ବିନୋଦ। ଆଉ ସେବେଠାରୁ ଅନ୍ୟର ସହାୟତାରେ ବଞ୍ଚୁଛନ୍ତି ସେ। ଦୁଇ ବର୍ଷ ହେଲା ହେଲାଣି, ବହୁତ ଜାଗାରେ ଦେଖେଇକିରି ମୋ ସୁନା ରୂପା ଟଙ୍କା ପଇସା ସବୁ ସରିଗଲାଣି, ହେଲେ ଡକ୍ଟର କହୁଛନ୍ତି ଏ ରୋଗକୁ ମେଡ଼ିସିନ ନାହିଁ। ତିନି ବର୍ଷ ହେଲା ବାହା ହେଇଛି, ଦୁଇ ବର୍ଷର ପିଲାଟି ହେଇଛି। ସରକାରକୁ ଚାହୁଁଛୁ କେମିତି ଭଲ କରିବେ ଦେଖା ଦେଖି। ବହୁ ଜାଗାରେ ଦେଖେଇଲୁଣୁ, ଏଇ ବ୍ରହ୍ମପୁର, ଭୁବନେଶ୍ୱର, ଗୁଣିଗାରେଡ଼ି, ଯିଏ ଯାହା କହିଲା ଦେଖେଇ ସାରିଲୁଣୁ। ତିନି ଲକ୍ଷ ଟଙ୍କା ସରିଯାଉଣି, ସରକାରକୁ ମୁଁ ପ୍ରାର୍ଥନା କରୁଛି। ଆଉ ମୁଁ ତ ତିନି ବର୍ଷ ହେଲା ବାହାହେଲି, ମୋ ସ୍ୱାମୀ ଏମିତି ପଡ଼ିକିରି ରହିଲେ କେମିତି ଦେଖା ଦେଖି କରି ଟିକେ ଭଲ କରୁଥିଲି। ଆଉ ଭାଇଙ୍କର ବହୁତ ଅସୁବିଧା, ଦୁଇ ବର୍ଷ ହେଲା ସେ ବହୁତ କଷ୍ଟ ପାଇଲାଣି। ତାକୁ ଆପଣ ଯଦି ଟିକେ ସହଯୋଗ କରିବେ, ସାହାଯ୍ୟ କରିବେ କହିଲେ ସରକାର ତରଫରୁ ସେ ଟିକେ ଉପକୃତ ହେଇପାରିବ। ବହୁତ ସେଇ କଷ୍ଟ ପାଇଲାଣି, ତାକୁ ଟିକେ ସାହାଯ୍ୟ କଲେ କେଉଁ ମେଡ଼ିକାଲ ଫେଡ଼ିକାଲ ଟିକେ ଦେଖାଚାହା କଲେ ସେ ଟିକେ ଭଲ ହେଇପାରିଥାନ୍ତା, ଗଲେ ଭଲ ହେଇଥାନ୍ତା। ଆମକୁ ଦୁଇ ବର୍ଷ ହେଲା ସେ ପୁରା ସେଜରାଗ ପଡ଼ିକି ରହୁଛି, ଚାଲବୁଲ କରିପାରୁନି। ବ୍ରହ୍ମପୁର ଦେଖାହେଇଥିଲା, ବ୍ରହ୍ମପୁର ପ୍ରାୟ ତିନି ଚାରି ଥର ଘଣ୍ଟା ନିଆଗଲେ ଦେଖିବାକୁ, ଡକ୍ଟର ମନା କଲେ ଯେ ବେମାର ପାଇଁ କିଛି ମେଡ଼ିସିନ ବାହାରୁନି, ଆଉ ଯେତେଦିନ ବଞ୍ଚିଥିବ ଯେଉଁ ମୁଠାରେ ଖାଇବାକୁ ଦେବ ସେତିକି ଖାଇ ରହିଥିବ, ତାପରେ ସେ ତା ଜୀବନ ପଳେଇଯିବ ବୋଲି କହିଲେ। ସ୍ତ୍ରୀ ଲିଲି ଓ ଦୁଇ ବର୍ଷର କୁନି ଝିଅକୁ ନେଇ ବିନୋଦଙ୍କ ପରିବାର ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ବିନୋଦ ଘରକୁ ଫେରିବା ପରେ ସ୍ୱାମୀଙ୍କ ଅଚିହ୍ନା ରୋଗକୁ ଭଲ କରିବାକୁ ଯାଇ ଯାବତୀୟ ଜିନିଷ ବିକି ଭାଙ୍ଗି ଚିକିତ୍ସା କରିବାକୁ ଚେଷ୍ଟା କରିଥିଲେ ଲିଲି, ହେଲେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସା କରିଥିଲେ ମଧ୍ୟ ବିଶେଷ କୌଣସି ସୁଫଳ ମିଳିଲାନି। ଏନେଇ ଲିଲି କହିଛନ୍ତି ଦିନଯାକ ଖଟିଲେ ଯେଉଁ ଟଙ୍କା ଆସୁଛି ସେଥିରେ ଚଳିବା ବି କଷ୍ଟକର ହୋଇପଡ଼ିଛି। ଏବେ କେବଳ ସରକାରଙ୍କ ସହାୟତାକୁ ଅପେକ୍ଷା କରି ସିନ୍ଦୁର ବଞ୍ଚାଇ ଦେବାକୁ ଆକୁଳ ବିକୁଳ ହେଉଛନ୍ତି ଲିଲି। କୋଳରେ କୁନି ଝିଅ ଆଉ ଏପଟେ ସିନ୍ଦୁରର ପ୍ରାଣ। ରୋଜଗାରିଆ ସ୍ୱାମୀ ଅକର୍ମଣ୍ୟ ହୋଇଯିବା ପରେ ଅକଥନୀୟ କଷ୍ଟ ଦେଇ ଗତି କରୁଥିବା ଲିଲି ସାହୁ ଏବେ କେବଳ ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଭରସାରେ ଅଛନ୍ତି। ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ପ୍ରଶାସନ ସହାୟତାର ହାତ ବଢ଼ାଇ ବିନୋଦଙ୍କ ସହ ତାଙ୍କ ପରିବାରର ସହାୟ ହେବ। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ।